ନମସ୍କାର ଦର୍ଶକ ବନ୍ଧୁ। ଏକ ଚିର ଶାଶ୍ୱତ ଅମର ପବିତ୍ର କିନ୍ତୁ ପ୍ରେମ ବିରହର ଜ୍ୱାଳାରେ ଆତ୍ମବଳିଦାନ ଦେଇ ଅମର ହୋଇଥିବା ଲୈଲା ମଜ୍ନୁ ପ୍ରେମ କାହାଣୀକୁ ସାଦର ସ୍ୱାଗତ। ପ୍ରଥମତଃ କହିଦିଏ ଯେ ଏ ପ୍ରେମ କାହାଣୀ ସାରା ବିଶ୍ୱରେ ଯେପରି ଚର୍ଚ୍ଚିତ ଓ ପ୍ରେମୀ ଯୁଗଳଙ୍କ ପାଇଁ ବନ୍ଦନୀୟ, ସେହିପରି ମଧ୍ୟ ଟିକିଏ ଟିକିଏ ଭିନ୍ନ ବା ଭିନ୍ନତା ପରିଲକ୍ଷିତ ହୁଏ ବିଭିନ୍ନ ଏରିଆରେ। ନାମ ବା ଚରିତ୍ର କିନ୍ତୁ ପାଖାପାଖି ସମାନ। ପର୍ସିଆନ୍ ଲିଟରେଚରରେ ଏହା ନବମ ଶତାବ୍ଦୀ, ଆରବିକ୍ ଲିଟରେଚରରେ ଏହା ପଞ୍ଚମ ଶତାବ୍ଦୀର ହୋଇଥିବା ବେଳେ ଭାରତୀୟ ସାହିତ୍ୟରେ ଏହା ଏକାଦଶ ଶତାବ୍ଦୀର ପ୍ରେମ କାହାଣୀ ବୋଲି ଜଣାଯାଏ। ସମ୍ପୂର୍ଣ୍ଣ କାହାଣୀକୁ ଦୁଇଟି ପାର୍ଟରେ ବୁଝିବା। ଫାର୍ଷ୍ଟ ପାର୍ଟ ସବୁ କାହାଣୀର ସମାନ ଅଂଶ ଏବଂ ସେକେଣ୍ଡ ପାର୍ଟରେ ଟିକିଏ ଭିନ୍ନତା ଦେଖାଯାଏ। କିନ୍ତୁ ଶେଷରେ ଲୈଲା ଓ ମଜ୍ନୁ ନିଜ ପ୍ରେମ ପାଇଁ ଜୀବନ ଉତ୍ସର୍ଗ କରିଦିଅନ୍ତି, ପ୍ରେମାହୁତି ଦିଅନ୍ତି ଏବଂ ସେମାନଙ୍କ ସମାଧି, କବର ବା ମଜାର ଏକାଠି ସ୍ଥାପନ କରାଯାଏ, ଯାହା ଅମର ପ୍ରେମର ପ୍ରତୀକ ପାଲଟିଯାଏ ଯୁଗ ଯୁଗ ପାଇଁ। ମଜ୍ନୁର ପ୍ରକୃତ ବା ବାସ୍ତବ ନାମ କେସ୍ ଇନ୍ ଅଲ୍ ମୁଲାବାହ ହୋଇଥିବା ବେଳେ ଲୈଲାର ସମ୍ପୂର୍ଣ୍ଣ ନାମ ଲୈଲା ଆଲ୍ ଆମରିୟା ଥିଲା। ଉଭୟଙ୍କ ଜନ୍ମ ବର୍ତ୍ତମାନର ପାକିସ୍ତାନ ସ୍ଥିତ ସିନ୍ଧୁ ପ୍ରଦେଶରେ ହୋଇଥିଲା ବୋଲି ଜଣାଯାଏ ଏବଂ ଏହି କାହାଣୀକୁ ଆଜିର ଆମର ଭିଡ଼ିଓର ଅଂଶକୁ ଆଣିବା। କାହାଣୀ କୁହେ ଯେ କୈସର ଜନ୍ମ ସମୟରେ ଜ୍ୟୋତିଷମାନେ ଭବିଷ୍ୟତବାଣୀ କରିଥିଲେ କୈସକୁ ପ୍ରେମ ରୋଗ ହେବ ଏବଂ ନିଜ ପ୍ରେମ ପାଇଁ ପାଗଳ ହୋଇ ଧାଇଁ ବୁଲିବ। ତା ପରିବାର ବାଲା, ତା ଘରବାଲା କିନ୍ତୁ ତାକୁ ମିଥ୍ୟା ସାବ୍ୟସ୍ତ କରିବାକୁ ଚାହୁଁଥିଲେ। ତେଣୁ ଟିକିଏ ବଡ଼ ହେବା ପରେ ମନ ଦେଇ ପାଠ ପଢ଼ିବାକୁ ଉତ୍ସାହିତ ଉପଦେଶ ଦେଉଥିଲେ ତାଙ୍କ ପରିବାର ବ୍ୟକ୍ତି ବିଶେଷ। କିନ୍ତୁ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କିଏ ଅବା ଏଠି ଜ୍ୟୋତିଷଚକ୍ର ଗତି ରୋଧିବାକୁ ବଳବାନ। ଯାହା ହେବାର ଥିବ ତାହା ଅବଶ୍ୟ ଘଟିବ। ସମୟକ୍ରମେ ହଠାତ୍ କୈସର ଦେଖା ହୁଏ ଲୈଲା ସହ ଏକ ମଦ୍ରାସାରେ। ସେତେବେଳେ ତ ସ୍କୁଲର ନାମ ନଥିଲା, ନାମ ଥିଲା ମଦ୍ରାସା, ପାଠ ପଢ଼ିବାର ସ୍ଥାନ, ଚାଟଶାଳୀ ବି ଆପଣ ଭାବି ନିଅନ୍ତୁ। ପ୍ରଥମ ଦେଖା, ପ୍ରଥମ ନଜରରେ ହିଁ ପ୍ରେମ ସାଗରର ଅମାନିଆ ଉର୍ମି ଖେଳି ଉଠିଥିଲା ଉଭୟଙ୍କ ହୃଦୟର ବେଳାଭୂମିରେ। ପ୍ରଥମ ଥର ପାଇଁ ପ୍ରେମର ବୀଜ ଅଙ୍କୁରୋଦ୍ଗମ ହୋଇଥିଲା ଉଭୟଙ୍କ ହୃଦୟ ମୃତ୍ତିକାର ସେ ଉର୍ବର ମାଟିରେ, ଉର୍ବର ମୃତ୍ତିକାରେ। ଲୈଲା ପାଇଁ କୈସ ପାଗଳ ପରି ପ୍ରେମ କରୁଥିଲା। ତା ପାଇଁ ଅନେକ କବିତା ମଧ୍ୟ ସେ ଲେଖିବାର ଲାଗିଗଲା। ତାର ପ୍ରତ୍ୟେକ ଶବ୍ଦ, ତା ଶବ୍ଦ ଭଣ୍ଡାର, ତାର ସ୍ପନ୍ଦନରେ କେବଳ ଲୈଲା ହିଁ ଥାଏ। ତାର ଏପରି ଆଚରଣ ଦେଖି ଲୋକେ ତାକୁ ମଜ୍ନୁ ମଜ୍ନୁ ବୋଲି ଡାକିବାର ଲାଗିଲେ, କାରଣ ମଜ୍ନୁର ଅର୍ଥ ଥିଲା ମେଣ୍ଟାଲି ଅନବାଲାନ୍ସ ପର୍ସନ୍, ଅର୍ଥାତ୍ ମାନସିକ ଅସନ୍ତୁଳିତ ବ୍ୟକ୍ତି। ତେବେ ଆମେ ଜାଣିଲେ ପ୍ରେମିକ କୈସର ନାମ କିପରି ମଜ୍ନୁ ହୋଇଗଲା। ବର୍ତ୍ତମାନ ଆସନ୍ତୁ ପ୍ରେମ କାହାଣୀକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା। ପ୍ରଥମ ପଏଣ୍ଟ, ମଜ୍ନୁ ଲୈଲାକୁ ବିବାହ କରିବା ପାଇଁ ତାଙ୍କ ଘରେ ଆକୁଳ ବିନମ୍ର ପ୍ରସ୍ତାବ ବା ସଠିକ୍ ଅର୍ଥ ଅନୁରୋଧ ବି ନୁହେଁ, ସେ ପ୍ରାର୍ଥନା କଲା। ଲୈଲା ପରିବାର ରୋକଠୋକ ମନା କରିଦେଲେ, ଯାହା ଏବେ ବି ହେଉଛି। ହଁ କି ନାହିଁ, ୟେସ୍ ଅର୍ ନୋ, ନିଶ୍ଚିତ ଭାବରେ ଏବେ ମଧ୍ୟ ହେଉଛି। ତେବେ ସମାଜ ନିନ୍ଦାରେ ଲୈଲାର ପରିବାର ଏକ ସମ୍ଭ୍ରାନ୍ତ ଧନିକ ବର୍ଗର ବଡ଼ ବ୍ୟାପାରୀ କୈଫି ସହ ଧାର୍ଯ୍ୟ କରିଦେଲେ, ଯାହାର ସମ୍ପୂର୍ଣ୍ଣ ନାମ ଥିଲା ୱାଡ୍ ଆଲଥା କୈଫି। ଯଦି ସାଉଦି ଆରବର ଲଭ୍ ଷ୍ଟୋରି ଦେଖିବା, ତାଙ୍କ ଘର ନର୍ଥ ଆରବିଆ। ଆମେ କିନ୍ତୁ ଆଜି ସାଉଦି ଆରବକୁ ଯିବାନି। ଯଦି ବୁଝିବା, କୈଫି ଏକ ଧନୀ, ନା କେବଳ ଧନୀ ବରଂ ହ୍ୟାଣ୍ଡସମ୍ ବ୍ୟକ୍ତି ଥିଲା। ଲୈଲା କାନ୍ଦ, ଲୁହ ଏବଂ ତାର ବିନା ସମ୍ମତିରେ ଭାଗରି ହୋଇଗଲା। କିନ୍ତୁ ଲୈଲା ବାସର ରାତି ସେ ରଜନୀଗନ୍ଧାର ବାସ୍ନାରେ କାଟିବା ପୂର୍ବରୁ କୈଫିକୁ ଅଶ୍ରୁଳ ନୟନରେ ପ୍ରାର୍ଥନା କରିଥିଲା, ସେ କେବଳ ମଜ୍ନୁର
ତାର ପ୍ରତ୍ୟେକ ରକ୍ତବିନ୍ଦୁ, ତାର ଅସ୍ଥିମଜ୍ଜା, ତାର ଭାବନା, ତାର ଜୀବନ କେବଳ ମଜନୁ ପାଇଁ ହିଁ ଉଦ୍ଦିଷ୍ଟ। ସେ ନିବେଦନ କରୁଛି ତା ନାମମାତ୍ର ସ୍ୱାମୀ କୈଫିକୁ ଯଦି ସେମାନେ ତାକୁ ତା ପ୍ରାଣପ୍ରିୟ ସହିତ ମିଳାଇ ଦେବେ, ତେବେ ସେ ସବୁଦିନ ପାଇଁ ତା ପାଖରେ ଚିରକୃତଜ୍ଞ ବା ଋଣୀ ହୋଇ ରହିବ। ରାଗ ଓ ଅଭିମାନରେ କୈଫି ସିନା ଲୈଲାକୁ ତା ବାପ ଘରେ ଛାଡ଼ି ଦେଇଗଲା, କିନ୍ତୁ ଲୈଲା ପରିବାରରେ କଟା ଘାରେ ଚୂନ ବୋଳି ହେଇଗଲା ପୁନର୍ବାର। ଏ ପାଖେ ଦେଖନ୍ତୁ ସମୟର ଖେଳ। ମଜନୁ ଜାଣିପାରିଲା ତା ପ୍ରିୟା, ତା ପ୍ରାଣପ୍ରିୟା ଫେରିଆସିଛି, ତା ଲୈଲା ଫେରିଆସିଛି। ତା ସବୁଠୁ ନିଜର ହଜିଲା ଧନ ଆଜି ପୁଣି ମିଳିଯାଇଛି। ତାଙ୍କ ସାକ୍ଷାତ ହୋଇଛି। ସେମାନେ ସବୁ ଭୁଲି ଘରଦ୍ୱାର ସବୁ ସମ୍ପର୍କ ଛାଡ଼ି ଚାଲି ଯାଇଛନ୍ତି ସବୁଦିନ ଘର ଛାଡ଼ି। ପ୍ରେମ ମନ୍ଦାକିନୀରେ ପବିତ୍ର ସ୍ନାନ କରୁଛନ୍ତି ଏବେ ସେ ଦୁହେଁ। ଟିକିଏ ପୂର୍ବରୁ କହୁଥିଲି ଲୈଲା ପରିବାର ତ ବ୍ୟସ୍ତ ବିବ୍ରତ। ପ୍ରତିଶୋଧ ନେବା ପାଇଁ, ଜୀବନରେ ମାରିଦେବା ପାଇଁ ଲୈଲା ପରିବାର, ମୁଖ୍ୟତଃ ତା ଭାଇ, ଏମାନଙ୍କୁ ଖୋଜିବାରେ ଲାଗି ପଡ଼ିଲେ। ଏମାନେ ବି ଲୈଲା ଓ ମଜନୁ ନିଜ ଜୀବନ ବଞ୍ଚାଇବା ପାଇଁ ଲୁଚିଲେ, ଏଣେ ତେଣେ ଦୌଡ଼ିଲେ। ଧାଇଁ ଧାଇଁ ଏବେକାର ପାକିସ୍ତାନ ସୀମା ପାର ହୋଇ 2 କିଲୋମିଟର ଦୂର ରାଜସ୍ଥାନ ରାଜ୍ୟର ଶ୍ରୀଗଙ୍ଗାନଗର ଜିଲ୍ଲାର ଅନୁପଗଡ଼ ତହସିଲ ଅନ୍ତର୍ଭୁକ୍ତ ବିଞ୍ଜୌର ଗାଁରେ ପହଞ୍ଚିଲେ। ଏ ମରୁଭୂମି ଅଞ୍ଚଳରେ ପାଣି ନ ମିଳିବାରୁ ଏ ଅଦ୍ଭୁତ ପ୍ରେମୀ ଯୁଗଳଙ୍କ ମୃତ୍ୟୁ ହୋଇଗଲା ବିନା ପାଣିରେ ଏବଂ ଏଠାକାର ଲୋକେ ତାଙ୍କୁ ପ୍ରେମୀ ଯୁଗଳ ଜାଣିପାରି କବର ବା ସମାଧି ଦେଇଦେଲେ ଏକା ପାଖରେ। ବର୍ତ୍ତମାନ ଯିବା ଦ୍ୱିତୀୟ କାହାଣୀକୁ, ଦ୍ୱିତୀୟ ପାର୍ଟକୁ। ପ୍ରଥମେ କହିଥିଲି ଫାଷ୍ଟ ପାର୍ଟ ସମାନ, ଅର୍ଥାତ୍ ଲୈଲାର ବାହାଘର କୈଫି ନାମକ ବ୍ୟାପାରୀ ସହ ହୋଇଗଲା। କିନ୍ତୁ ବାହାଘର ପରେ ଲୈଲା ମଜନୁକୁ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଲା ଏବଂ ସେ ହୃଦଘାତରେ ମୃତ୍ୟୁବରଣ କଲା, କେବଳ ତା ସେଇ ପ୍ରିୟ ମଜନୁକୁ ଝୁରି ଝୁରି। ତା ପୂର୍ବରୁ କିନ୍ତୁ ମଜନୁର ସ୍କୋୟାର ହୋଇ, ମଜନୁର କ୍ୟୁବ୍ ହୋଇ, ଅର୍ଥାତ୍ ତାହା ଆହୁରି ସେ ମଜନୁରେ ପରିଣତ ହୋଇ ଲୈଲା ଲୈଲା ଡାକି ଡାକି ନିଜ ଜୀବନକୁ କାଟିବାର ଲାଗିଲା। ମରୁଭୂମିର ସେହି ନିଷ୍ଠୁର ବାଲିରେ କାଠି ସାହାଯ୍ୟରେ ଲୈଲା ପାଇଁ ପ୍ରେମ କବିତା ଲେଖି ଆବଗରି ଚାଲୁଥିଲା। ତା ପରିବାର ଲୋକେ ତା ଫେରିବା ଆଶା ଭୁଲି ଯାଇଥିଲେ ଏବଂ ତା ପାଇଁ ଜଙ୍ଗଲରେ ଖାଦ୍ୟ ଦେଇ ସେମାନେ ଚାଲି ଆସୁଥିଲେ ନିରୁପାୟ ହୋଇ। କିନ୍ତୁ ପରେ ଅର୍ଥାତ୍ ସମୟକ୍ରମେ ଲୈଲାର କବର ପାଖରେ ମଜନୁର ମୃତ ଦେହ ଦେଖିବାକୁ ମିଳିଲା ଏବଂ ତା ହାତଲେଖା କବିତା ମଧ୍ୟ ଥିଲା। मैं इन दीवारों से गुजरता जाऊंगा जिनसे लैला गुजरती है और उस दीवार को चुमा करूंगा जिनसे लैला गुजरती है। यह मेरे दिल में दीवारों के प्रति प्यार नहीं है जो मेरे दिल को खुश करता है, लेकिन जो उन दीवारों के पास से चलकर मेरा ध्यान आकर्षित करती है, उससे मुझे प्यार है, उससे मुझे प्यार है। ए थिला से कवितार पंक्ति, ए थिला से कविता जहाँ लैलार कबर स्थानରୁ ମିଳିଥିଲା, ଯାହା ଲେଖିଥିଲା ତାର ସେହି ସଫଳ ପ୍ରେମିକ ମଜନୁ। ସେହି ପ୍ରେମର ଅମରାବତୀ, ପ୍ରେମର ମୁକସାକ୍ଷୀ, ପ୍ରେମର ତୀର୍ଥସ୍ଥଳୀ ଆମ ଭାରତରେ ଅଛି, ଯାହା ଏ କାହାଣୀରେ ମଧ୍ୟ କହିଲି। ପାକିସ୍ତାନ ବୋର୍ଡର ଠାରୁ ମାତ୍ର 2 କିଲୋମିଟର ଦୂର ରାଜସ୍ଥାନ ରାଜ୍ୟ ଶ୍ରୀଗଙ୍ଗାନଗର ଜିଲ୍ଲା ଅନ୍ତର୍ଭୁକ୍ତ ଅନୁପଗଡ଼ ତହସିଲର ବିଞ୍ଜୌର ଗ୍ରାମ। ଏଠାରେ ପ୍ରତିବର୍ଷ ଜୁନ ମାସ 14 ତାରିଖ ଦିନ ମେଳା ଲାଗିଥାଏ। ଭାରତ ପାକିସ୍ତାନର ଲକ୍ଷାଧିକ ହିନ୍ଦୁ, ମୁସଲମାନ, ଶ୍ରଦ୍ଧାଳୁ ଓ ସମସ୍ତ ସମ୍ପ୍ରଦାୟର ପ୍ରେମୀ ଯୁଗଳ ସ୍ୱାମୀ ସ୍ତ୍ରୀ ନିଜ ପବିତ୍ର ପ୍ରେମର ସ୍ମାରକୀ ପାଇଁକି ମାନସିକ କରିବା ସହ ନିଜ ପ୍ରେମ ସଫଳତା ପାଇଁ ପ୍ରାର୍ଥନା କରିଥାନ୍ତି ଓ ଆପଣା ପ୍ରେମକୁ ଉଜ୍ଜୀବିତ ଅମର କରିବା ପାଇଁ ଦୃଢ଼ ପ୍ରତିଜ୍ଞା କରିଥାନ୍ତି। ଏବେ ତ ଏ ମେଳା 5 ଦିନ ବ୍ୟାପୀ ଚାଲୁଅଛି। ଅବଶ୍ୟ କାର୍ଗିଲ ଯୁଦ୍ଧ ପରେ ପାକିସ୍ତାନ ପାଇଁ କଟକଣା ରହିଅଛି, କିନ୍ତୁ ଏ ପ୍ରେମର ପୂଜାରୀଗଣ, ଭକ୍ତଗଣ ଏହି ମେଳାରେ ମାଗଣା ଭୋଜନ, ସାଂସ୍କୃତିକ ଓ ଜନହିତକର କାର୍ଯ୍ୟକ୍ରମ ଏଠାରେ କରିଆସୁଛନ୍ତି ଦୀର୍ଘ ବର୍ଷ ଧରି। ରାଜସ୍ଥାନ,
ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର ସମେତ ଭାରତର ଅନେକ ରାଜ୍ୟର ଏହି ପ୍ରେମୀ ଯୁଗଳଙ୍କର ସ୍ୱାମୀ ସ୍ତ୍ରୀଙ୍କର ଏହି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଏପରିକି ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ BSF ଯବାନ ଯାହା ଆମ ଦେଶର ରକ୍ଷା କରୁଛନ୍ତି, ତାହାର ସେହି ସୀମା ଆଡ୍ଡାର ନାମ ମଧ୍ୟ ଲୈଲା ମଜନୁ ନାମରେ ନାମିତ ଅଛି। ସେ ଗୋଟିଏ ଆଡ୍ଡାର ନାମ ଯାହା ଏବେ କେବଳ ମଜନୁ ନାମରେ ଜଣାଶୁଣା। ଶେଷରେ, ହେ ପ୍ରିୟ ଲୈଲା ମଜନୁର ପୂଜାରୀ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ୱେଟ୍ ଫର୍ ନେକ୍ସଟ ଫେମସ୍ ଲଭ୍